ଘଣ୍ଟାରେ ଆପଣ କେତେଟା ପୁଷ୍ଅପ୍ କରିପାରିବେ? ବୋଧେ 500 କି 1000 ପୁଷ୍ଅପ୍ କଲେ ସାଧାରଣରେ ଝାଳ ବାହାରିଯିବ। ହେଲେ ଏ ବ୍ୟକ୍ତି ଜଣକ ଘଣ୍ଟାରେ ମାରିଛନ୍ତି 3182 ପୁଷ୍ଅପ୍। ଗିନିଜ୍ ବିଶ୍ୱ ରେକର୍ଡ ଭାଙ୍ଗିବା ନିଶାରେ ଅଷ୍ଟ୍ରେଲିଆର ଜଣେ ଆଥଲେଟ୍ 1 ଘଣ୍ଟାରେ 3182 ପୁଷ୍ଅପ୍ କରି ଚର୍ଚ୍ଚାରେ ଡାନିଏଲ। ପୁରୁଷ ବିଭାଗରେ 1 ଘଣ୍ଟାରେ ସର୍ବାଧିକ ପୁଷ୍ଅପ୍ ଜରିଆରେ ପୂର୍ବରୁ ବିଶ୍ୱ ରେକର୍ଡ କରିଥିବା ରେକର୍ଡଧାରୀଙ୍କ ଠାରୁ ଡାନିଏଲ ଅଧିକ 100 ପୁଷ୍ଅପ୍ କରିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ଡାନିଏଲ ଏକ ଦୂରାରୋଗ୍ୟ ଯନ୍ତ୍ରଣା ସହ ଲଢ଼େଇ କରୁଛନ୍ତି। କମ୍ପ୍ଲେକ୍ସ ରିଜନାଲ ପେନ୍ ସିଣ୍ଡ୍ରୋମରେ ସେ ପୀଡ଼ିତ। ଏହା ଏକ ପୁରୁଣା ସ୍ଥିତି। 12 ବର୍ଷ ବୟସରେ ତାଙ୍କ ବାହୁ ଭାଙ୍ଗିବା ପରଠୁ ସେ ଏହି ଯନ୍ତ୍ରଣାରେ ସମ୍ମୁଖୀନ ହୋଇ ଆସୁଛନ୍ତି। ଡାନିଏଲ କହନ୍ତି, ମସ୍ତିଷ୍କ ମୋର ବାହୁକୁ ଭୁଲ ବାର୍ତ୍ତା ଦେଉଛି। ଏହାଫଳରେ ଅତି କୋମଳ ସ୍ପର୍ଶ, ଗତିବିଧି, ପବନ କିମ୍ବା ଜଳ ସଂସ୍ପର୍ଶରେ ଆସିଲେ ମୋତେ ଯନ୍ତ୍ରଣା ହେଉଛି। ପ୍ରଥମେ ଏହି ଯନ୍ତ୍ରଣା ପାଇଁ ମାସ ମାସ ଧରି ମୋତେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ୁଥିଲା। ପୀଡ଼ା କମାଇବା ପାଇଁ ବାମ ହାତରେ ଲୋକାଲ ଆନେସ୍ଥେଟିକ୍ ନେବାକୁ ପଡ଼ୁଥିଲା। କିନ୍ତୁ ଶାରୀରିକ ବ୍ୟାୟାମ ଓ ଫିଟନେସ୍ ଜରିଆରେ ନିଜ ଯନ୍ତ୍ରଣାକୁ ପ୍ରଗତିରେ ରୂପାନ୍ତରିତ କରିବାକୁ ସେ ଏକ ମାର୍ଗ ଖୋଜି ପାଇଲେ। ଏହାପରେ ସେ ପୁଷ୍ଅପ୍ ଅଭ୍ୟାସ କଲେ, ଆଉ ତାଙ୍କ ଦୁର୍ବଳତା ହିଁ ପାଲଟିଲା ସଫଳତାର ଚାବିକାଠି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।